ପାଥାଳା ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପବିତ୍ର ଚିତାଲାଗି ଅମାବାସ୍ୟା, ଯେଉଁଟା ଚିତ୍ତ ଅମାବାସ୍ୟା କୁହାଯାଏ, ଏହି ଅବସରରେ ଆମେ ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକର ଏଇ ଦକ୍ଷିଣେଶ୍ୱର ମା କାଳୀଙ୍କ ପୀଠରେ ପହଞ୍ଚିଥିଲୁ। ଇଏ ଜୁଆଳିଆ ପଞ୍ଚାୟତରେ ଏଠି ମାଆଙ୍କର ଏ ପ୍ରତ୍ୟକ୍ଷ ଦେବୀ ମା ଶ୍ମଶାନ କାଳୀ, ଶ୍ମଶାନରେ ରହୁଥିବାରୁ ଏହାକୁ ଶ୍ମଶାନ କାଳୀ ବୋଲି କୁହାଯାଏ। ଏ ଦକ୍ଷିଣେଶ୍ୱର କାଳୀ ନାମରେ ଦକ୍ଷିଣେଶ୍ୱର କାଳୀ। ଆମେ ଏଠି ଆମର ଯେଉଁ ଅଛନ୍ତି ପୂଜକ ବନ୍ଧୁ, ଆମେ ତାଙ୍କୁ ପଚାରିବା, ଏଠି ଯେଉଁ ଅଛନ୍ତି କାର୍ତ୍ତିକ ନନା ଅଛନ୍ତି, କାର୍ତ୍ତିକ ଚନ୍ଦ୍ରପତି, ଆମେ ତାଙ୍କୁ କାର୍ତ୍ତିକ ନନାଙ୍କୁ ପଚାରିବା ଇଏ ମନ୍ଦିରର ମହାତ୍ମ୍ୟ ବିଷୟରେ କ'ଣ ପଚାରିବା, ଇଏ ପୀଠରେ କ'ଣ ବିଶେଷତ୍ୱ ସେ ବିଷୟରେ ପଚାରି ବୁଝିବା। ତେଣୁ ଆସନ୍ତୁ, ଆମେ ଏଭଳି ଏକ ପବିତ୍ର ଦିନରେ ଏଠି ପହଞ୍ଚିବାରୁ ଆମେ ନିଜକୁ ଭାରି ଗୌରବାନ୍ୱିତ ମନେ କରୁଛୁ। ନନା ନମସ୍କାର, ଆପଣଙ୍କ ପରିଚୟ ଦେବେ? ମୋ ନାଁ ହେଲା କାର୍ତ୍ତିକ ଚନ୍ଦ୍ରପତି, ମୁଁ ଉଦଳାରେ ରୁହେଁ। ଆଜିକି 7 ବର୍ଷ ହେଲାଣି ମୁଁ ଏ ମନ୍ଦିରରେ ପୂଜା କରି ଆସିଛି। ମାଆଙ୍କର ଯିଏ ଯିଏ ଉଦ୍ଦେଶ୍ୟ ନେଇକି ମାଆଙ୍କ ପାଖକୁ ଆସିଛି, ସେ ପ୍ରାୟ ତା ଉଦ୍ଦେଶ୍ୟ ପୂରଣ ହୋଇଛି। ତେଣୁ ସେଇ ଦୃଷ୍ଟିରୁ ମାଆର ନାଁ ବହୁତ ଜୋର ଅଛି ଏଠି। ଆଉ ଆମେ ନନା ଆମକୁ କହିବେ, ଇଏ ଯେଉଁ ଦକ୍ଷିଣେଶ୍ୱର ପୀଠରେ ଏଠି ଶ୍ମଶାନ କାଳୀ କାହିଁକି ନାଁ ହୋଇଛି, ଏବଂ କେବେଠୁ ଇଏ ପ୍ରତିଷ୍ଠା ହେଲା, ଏବଂ ଏହାର ବିଶେଷତ୍ୱ କ'ଣ? ଇଏ ଆମର 1941 ମସିହାରୁ ପ୍ରତିଷ୍ଠା ହେଲାଣି। ସେତେବେଳେ ଘଟ ରଖିକି ସେ ବାବା ପୂଜା କରୁଥିଲେ, ଗୌରହରି ଦାସ, ଗୌରଚନ୍ଦ୍ର ଦାସ। ତାପରେ ବାଇଦବାଇ ଲୋକ ଆମର ଏଠି ସବ୍ କଲେକ୍ଟର ଥିଲେ, ସେ ସବ୍ କଲେକ୍ଟରଙ୍କର ସହାନୁଭୂତି ତଥା ବଦନ୍ୟ ବ୍ୟକ୍ତି ଏଠି ବଡ଼ ବଡ଼ ଲୋକଙ୍କର ସହାନୁଭୂତିରେ ଆସ୍ତେ ଆସ୍ତେ ଲୋକଙ୍କର ଦାନ ପାଇକି ମନ୍ଦିର ତିଆରି କରିଛନ୍ତି, ମାଆଙ୍କ ମୂର୍ତ୍ତି ବି ଆଣିକି ପ୍ରତିଷ୍ଠା କରିଛନ୍ତି। ଏବେ ମାଆ ଏଠି ପାଷାଣ ମୂର୍ତ୍ତି ରୂପରେ ପୂଜା ନେଉଛନ୍ତି। ଆଉ ପ୍ରତ୍ୟେକ ଅମାବାସ୍ୟାରେ କ'ଣ ଏମିତି ପୂଜା କରାଯାଏ ନା ଆଜି ବିଶେଷ ଅମାବାସ୍ୟା ରହିଛି ବୋଲି? ବର୍ଷର 12 ମାସ ସାରା 12ଟା ଅମାବାସ୍ୟା, 12ଟା ଅମାବାସ୍ୟା ସାରା ମାଆଙ୍କୁ ସ୍ନାନ କରାଯାଏ, 16 ଉପଚାରରେ ପୂଜା କରାଯାଏ, ଆହୁତି ଦିଆଯାଏ। ଏଇଟା ହେଉଛି ତା'ର ଚିରାଚରିତ ପ୍ରଥା। ପ୍ରଥମରୁ ମାଆଙ୍କୁ ତ ଡେଲି ସ୍ନାନ କରିବା କଥା, କିନ୍ତୁ ଆମେ ମନ୍ତ୍ର ସ୍ନାନ କରୁଛୁ, କାହିଁକିନା ମାଆଙ୍କୁ ଡେଲି ଲୁଗା ପିନ୍ଧେଇକି ସ୍ନାନ କରାଇବା ଆମର ଏଠି ସେଭଳିଆ ସୁବିଧା ନାହିଁ, ତେଣୁ ଏଠି ହେଇପାରୁ ନାହିଁ। କିନ୍ତୁ ମାଆ ଡେଲି ଗାଧୋଇବା କଥା ପ୍ରତ୍ୟେକ ଦିନ। ଏଠି ଯେଉଁ ଶ୍ମଶାନ କାଳୀ ବୋଲି କହିଛି, ଏଠି କ'ଣ ଶ୍ମଶାନ ଅଛି? ଆପଣଙ୍କର ଶ୍ମଶାନକୁ ଭିଡ଼ିକି ମାଆ ଅଛନ୍ତି, ଆର ମନ୍ଦିରର ପଛପଟଟା ହେଲା ଶ୍ମଶାନ, ତେଣୁ ମାଆଙ୍କୁ ଶ୍ମଶାନ କାଳୀ ନିଆହେଇଛି। ଆଉ ମାଆ ଯେଉଁଠି ଶ୍ମଶାନରେ ରୁହନ୍ତି, ତାଙ୍କର ତେଜ ବା ବଳ ଶକ୍ତି ବଢ଼ିଯାଏ। ଆପଣ କ'ଣ ଉପଲବ୍ଧି, ମାଆଙ୍କ ପୂଜା ସମୟରେ ଆପଣ କ'ଣ ଅଧିକ ଉପଲବ୍ଧି କରନ୍ତି? ମାଆଙ୍କର ତ ପ୍ରତ୍ୟକ୍ଷ ଦର୍ଶନ ମୁଁ ପାଇଛି, ଆଉ ଉପଲବ୍ଧି କ'ଣ କରିବି? ମାଆ ମୁଁ ଯେତେବେଳେ ବି ବିପଦରେ ପଡ଼ିଛି, ମାଆ ମୋତେ ସାହାଯ୍ୟ କରିଛନ୍ତି। ଧନ୍ୟବାଦ। ଇଏ ମାଆ ହେଉଛନ୍ତି ବିପଦନାଶିନୀ ମାଆ, ଯେଉଁ କଥା କାର୍ତ୍ତିକ ପତି ପୂଜକ ମହାଶୟ କହନ୍ତି। ଏଠି ଆମେ ଆଉ ଜଣେ ବନ୍ଧୁ ଅଛନ୍ତି, ଆମେ ତାଙ୍କୁ ବି ତାଙ୍କୁ ଟିକିଏ ପଚାରିବା, ତାଙ୍କର ପରିଚୟ ନେବା, ଏବଂ ତାଙ୍କର ମାଆଙ୍କ ବିଷୟରେ ସେ କ'ଣ ତାଙ୍କର ଅଭିଜ୍ଞତା ସେ ବିଷୟରେ କହିବେ। ଆଜ୍ଞା, ଆପଣଙ୍କ ନାଁ ଟିକିଏ କହିବେ? ଜ୍ଞାନରଞ୍ଜନ ମଲ୍ଲିକ। ଆଜ୍ଞା, ଘର ବାଲେଶ୍ୱର। ଆପଣ ଏଠି ମାଆଙ୍କ ପାଖର କ'ଣ ସେବା କାମରେ ରୁହନ୍ତି ନା କ'ଣ ଆପଣଙ୍କର? ପୂଜା କରିବାକୁ ମୁଁ ଆସିଥିଲି। ତେଣୁ ଆପଣଙ୍କ ଘର ବାଲେଶ୍ୱରରେ? ବାଲେଶ୍ୱର କେଉଁଠି? ସେରଗଡ଼। କ'ଣ ଆପଣ ଆସିବା ଦ୍ୱାରା କ'ଣ ଉପଲବ୍ଧି କରିଛନ୍ତି ମାଆଙ୍କଠୁ? ନାଇଁ, ମନ ଶାନ୍ତି ମିଳେ, ଠିକ କଥା। ଇଏ ଜଣେ ବନ୍ଧୁ, ସିଏ ବାଲେଶ୍ୱରର ସାରଗଡ଼ରେ ବନ୍ଧୁ ଜଣେ ଆସୁଛନ୍ତି, ଇଏ ଏଠି ଅଛନ୍ତି, ଏ ପାଖରେ ଉଦଳାରେ ସେ ରହନ୍ତି, ଏବଂ ମାଆଙ୍କ ପାଖକୁ ଆସିଲେ ତାଙ୍କର ସିଏ କହନ୍ତି ଯେ ଆମେ ବହୁତ ଶାନ୍ତି ଲାଭ କରେ, ମାଆଙ୍କୁ ସନ୍ତୋଷ ଲାଭ କରେ। ଏଥିପାଇଁ ହେଇଛି ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ମାଆଙ୍କର। ଆମେ କିଛି ଲୋକଙ୍କୁ ଏଠି ପଚାରିଥିଲୁ, ବୁଝିଥିଲୁ, ଏଠି ଶ୍ମଶାନ ଯେଉଁ ବିଭିନ୍ନ ସ୍ଥାନରୁ ଲୋକ ସବୁକୁ ଏଠି ସତ୍କାର କରାଯାଏ, ସେମାନଙ୍କୁ ସତ୍କାର କରାଯାଏ। ଏଥର ନନାଙ୍କୁ ପଚାରିବେ, ଆଜି କ'ଣ ବିଶେଷ କାର୍ଯ୍ୟକ୍ରମ ଅଛି? ଆଜି ପରା ଏଇଆ ଆପଣଙ୍କର ମାଆଙ୍କର ମହାସ୍ନାନ ହେବ, 3ଟା ବେଳେ ମହାସ୍ନାନ ସରିଲା ପରେ ମାଆଙ୍କର 16 ଉପଚାରରେ ପୂଜା ହେବ। 16 ଉପଚାର ପୂଜା ହୋଇସାରିଲା ପରେ ମାଆଙ୍କର 108 ଆହୁତି ହେବ। ତା ସହିତ ଏଠି ବାବା ଅଛନ୍ତି ଭୈରବନାଥ, ତାଙ୍କର ବି ଆହୁତି ଦିଆଯିବ, ବିଷ୍ଣୁଙ୍କର ଆହୁତି ଦିଆଯିବ। ଦେଲା ପରେ ବହୁତ ଭକ୍ତଙ୍କର ସମାଗମ ହୁଏ, ହେଲା ପରେ ପ୍ରସାଦ ବଣ୍ଟାଯାଏ, ପ୍ରସାଦ ବାଣ୍ଟି ସାରିଲା ପରେ ସମସ୍ତେ ଯାଆନ୍ତି, ଆଉ ସନ୍ଧ୍ୟା ସୁଦ୍ଧା କାର୍ଯ୍ୟକ୍ରମ ସରିଯାଏ। ଧନ୍ୟବାଦ। ଆମେ ନନାଙ୍କୁ ପଚାରୁଥିଲୁ, ସେ କହୁଥିଲେ ଆଜି
ମାଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୁଏ ତିନିଟାରୁ ଆରମ୍ଭ ହେବ ପ୍ରସାଦ ଅନ୍ନ ପ୍ରସାଦ ଭୋଗ ହୁଏ ମାଙ୍କ ପାଖରେ ତାପରେ ଭକ୍ତ ଭାଇମାନେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସନ୍ତି ଏବଂ ପୂଜା ଅର୍ଚ୍ଚନା ସାରେ ସରିଲା ପରେ ପ୍ରସାଦ ସେବନ କରି ସମସ୍ତେ ନିଜ ନିଜ ସ୍ଥାନକୁ ଫେରିଯାଆନ୍ତି ଆମେ ନନାଙ୍କ ପାଖରେ ପହଞ୍ଚିଲୁ ଏଭଳି ଏକ ପୀଠରେ ଆପଣଙ୍କର ଏହାର ମନ୍ଦିର ଏଠି ତ ଅଛି ଗାଁ ପାଖରେ ଗାଁ ପାଖ ଦୂରରେ ଅଛି ଏ କିଭଳି ଭାବରେ ଇଏ ମନ୍ଦିର କ'ଣ ପରିଚାଳନା କେମିତି ହେଉଛି ଆଜ୍ଞା ଆଗରୁ ମନ୍ଦିରର ଦାୟିତ୍ୱ ଟୋଟାଲ ସେଇ ଗୌରଚନ୍ଦ୍ର ଦାସ ତାଙ୍କର ମାଗିଯାଚି କି କରୁଥିଲେ କିନ୍ତୁ ତିନି ବର୍ଷ ଖଣ୍ଡେ ହେଇଗଲା ଗୋଟେ ଆମେ ଏଇଠୁ କମିଟି କରିଛୁ ସେ କମିଟିର ପ୍ରେସିଡ଼େଣ୍ଟ ହେଉଛନ୍ତି ଯଜ୍ଞ ନାରାୟଣ ମହାନ୍ତି ସେକ୍ରେଟାରୀ ହେଉଛନ୍ତି ଲଳିତ ମହାନ୍ତି ଏମିତିକା ଗୋଟେ କମିଟି ନିଆହେଇଛି 15 ଜଣଙ୍କୁ ନେଇକି ସେଇ 15 ଜଣଙ୍କର ଇଣ୍ଟ୍ରୋଡ଼କ୍ସନରେ ମନ୍ଦିର ଚାଲୁଛି ସେମାନେ ବି କିଛି ସାହାଯ୍ୟ କରୁଛନ୍ତି ଆଉ ଏଠି ମନ୍ଦିର ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର କମିଟି ରହିଛି ସେ କମିଟିରେ ସଭାପତି ଅଛନ୍ତି ସମ୍ପାଦକ ଅଛନ୍ତି 15 ଜଣ ସଭ୍ୟ ରହିଛନ୍ତି ସୁରୁଖୁରୁରେ ମନ୍ଦିରର ପରିଚାଳନା ହେଉଛି ଆମେ ତ ଆଜି ପାଇଲୁ ନାହିଁ ସେ ସଭାପତି ସମ୍ପାଦକଙ୍କୁ ପାଇଲୁନି ପୁଣି କେତେବେଳେ ସମୟ ପାଇଲେ ଆମେ ନିଶ୍ଚିତ ଭାବରେ ଏ କ୍ଷେତ୍ରକୁ ଆସିବୁ ଏବଂ ସଭାପତି ସମ୍ପାଦକ ଏବଂ ପରିଚାଳନା କମିଟିର ମତାମତ ନେବୁ ଏବଂ ଆଉ କ'ଣ କଲେ ଅଧିକ ଇଏ କ୍ଷେତ୍ରର ବିକାଶ ହୋଇପାରିବ ସେ କଥା ଚିନ୍ତା କରିବୁ ମୁଁ ନନାକୁ ଆଉ ଗୋଟେ କଥା ପଚାରିବି ନନା ଆପଣ କ'ଣ ଚାହୁଁଛନ୍ତି ଏ ମନ୍ଦିରର ବିକାଶ ପାଇଁ ଆପଣ କ'ଣ ଆବଶ୍ୟକତା ଅଛି ଆପଣ କ'ଣ ଅନୁଭବ କରୁଛନ୍ତି କହିବେ ଏଠି ହେଲା ମନ୍ଦିରଟା ଯଦି ପରିସରଟା ପାଚେରୀ ହୋଇଯିବ ପାଚେରୀ ହୋଇଗଲା ପରେ ଆମେ ତାକୁ ଏ ଭିତରେ ଗୋଟେ ବଟାନିକାଲ ଗାର୍ଡ଼େନ କଲେ ଏଠି ଭକ୍ତଙ୍କର ସମାଗମ ବଢ଼ିଯିବ ଗୋଟେ ଆଟ୍ରାକ୍ଟିଭ୍ ଆସିଲେ ସିନା ଲୋକ ଏଠିକି ଆସିବେ ଶ୍ମଶାନଟା ତ ତେଣୁ ଅଧିକାଂଶ ଭକ୍ତ ଡରିକି ଆସୁନାହାନ୍ତି ଶ୍ମଶାନ ଶବ ପୋଡ଼ା ହେଉଛୁ ଆମେ ସେଠିକି ଯିବୁ ନା ପୂଜା କରିବା ପାଇଁ ତେଣୁ ଯଦି ତାକୁ ସରକାରଙ୍କ ତରଫରୁ କୌଣସି ପ୍ରକାରର ପାଚେରୀର ବ୍ୟବସ୍ଥା କରାଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା ଧନ୍ୟବାଦ ନନା ଏକ ସୁନ୍ଦର କଥା କହିଲେ ଏଠି ଶ୍ମଶାନ ଯୋଗୁଁ ବହୁ ଭକ୍ତ ଭୟରେ ଆସୁନାହାନ୍ତି ଯଦି ଶ୍ରଦ୍ଧାଳୁମାନେ ଆସିବାର ଅବହେଳା ହେଉଛି ଯେଉଁମାନେ କେବଳ ପୂଜାଙ୍କୁ ମାଆଙ୍କୁ ଭକ୍ତି କରନ୍ତି ସେମାନେ ଆସୁଛନ୍ତି ନନାଙ୍କର ଉଦ୍ଦେଶ୍ୟ ଯଦି ଏଠି ଏକ ପାଚେରୀ ହୁଅନ୍ତା ଏବଂ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଆନ୍ତା ମନ୍ଦିର ବିକାଶ ପାଇଁ ଏକ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇପାରନ୍ତା ଆଉ ଧନ୍ୟବାଦ ନନାଙ୍କୁ ପୁଣି ଥରେ ଆମେ ସାଧୁବାଦ ଜଣେଇ ଆଗାମୀ ଦିନରେ ଆମେ ପୁଣି ଆସିବା ସଂକଳ୍ପ ନେଇ ମାଆଙ୍କ ପାଖରେ ଶରଣାପନ୍ନ ହୋଇ ଆମେ ନିଜର କେଭଳି ଭାବରେ ଇଏ କ୍ଷେତ୍ରରେ ବିକାଶ ହେବ ଆମ ଦ୍ୱାରା ଯଦି କିଛି ସମ୍ଭବ ହୋଇପାରେ ଆମେ ତାକୁ କରିବୁ ଏ ଆଶା ଓ ଭରସା ରଖି ରହୁଛୁ ଧନ୍ୟବାଦ ଅତ୍ୟନ୍ତ ସୌଭାଗ୍ୟର କଥା ଆମ ଗହଣରେ ଜଣେ ସାମ୍ବାଦିକ ବନ୍ଧୁ ପହଞ୍ଚନ୍ତି ସେ ଏଠି ଇଏ କମିଟିରେ ଏଠିକାର ଯେଉଁ କମିଟି ଗଠନ କରାଯାଇଛି ଉଦଳାର ସେ ବନ୍ଧୁ ଏଠି ଯେଉଁ କମିଟି ଗଠନ କରାଯାଇଛି ସେ କମିଟିର ଜଣେ ସଭ୍ୟ ଅଛନ୍ତି ଆମେ ସେ ଭାଇଙ୍କୁ ପଚାରିବା ଏବଂ ତାଙ୍କ ପରିଚୟ ନେବା ଇଏ କ୍ଷେତ୍ରର ମହାତ୍ମ୍ୟ ବିଷୟରେ ତାଙ୍କ ମୁହଁରୁ କେତେ କଥା ଶୁଣିବା ନମସ୍କାର ଆଜ୍ଞା ଆପଣଙ୍କୁ ପରିଚୟ ଦେବେ ମୋ ନାଁ ଈଶ୍ୱରଚନ୍ଦ୍ର ସାହୁ ଘର ଉଦଳା ୱାର୍ଡ଼ନମ୍ବର 4 ଏଠି ଆଉ ମୁଁ ଏଇ ସ୍ଥାୟୀ ବାସିନ୍ଦା ଏଠି ଏବଂ ଏଇ ମନ୍ଦିରର ଜଣେ ସଭ୍ୟ ଅଛି ମନ୍ଦିର ଏ ଯେଉଁ ଶ୍ମଶାନ କାଳୀ ମନ୍ଦିର ଇଏ ବହୁତ ପୁରାତନ ଏଥିରେ ପ୍ରଥମେ ଯେଉଁ ବାବା ଥିଲେ ଆମର ଗୌରଚନ୍ଦ୍ର ଦାସ ସିଏ ଏହାକୁ ପ୍ରଥମେ ସ୍ଥାପନା କରିଥିଲେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରୁଥିଲେ ତାପରେ ଧୀରେ ଧୀରେ ଏହାର ମାନେ ଆକୃତି ସଭ୍ୟ ସଂଖ୍ୟା ବଢ଼ିବାରୁ ଏବଂ ବାବାଙ୍କ ପ୍ରଚେଷ୍ଟାରେ ବଢ଼ିଛି ବାବା ତ ଏବେ ନାହାନ୍ତି 2 ବର୍ଷ ହେଲା ବିଗତ ସେ ଦେହାନ୍ତ ହେଲାଣି ତ ଏଥିରେ ଏକ କମିଟି ମଧ୍ୟ କରାହୋଇଛି ଯେଉଁଥିରେ କି ଏଥିରେ 100 ଜଣ ସଭ୍ୟ ଅଛନ୍ତି ସେହି ହିସାବରେ ଚାଲିଛି ମନ୍ଦିର କିଛି କିଛି ଲୋକଙ୍କ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଏବଂ ଉଦଳାବାସୀଙ୍କ ସହାୟତାରେ ଚାଲିଛି ମନ୍ଦିର ଆଉ ଧନ୍ୟବାଦ ଆମେ ଅତ୍ୟନ୍ତ ଖୁସି ଯେଉଁ କଥା କହୁଥିଲି ଆମେ ଜଣେ ଇଏ ପତ୍ରକାର ବନ୍ଧୁ ଜଣେ ତାଙ୍କ ସହିତ ଆମେ ମିଶିଲୁ ଏବଂ ତାଙ୍କ କଥା ଶୁଣିଲୁ ଇଏ କ୍ଷେତ୍ରର ମହାତ୍ମ୍ୟ ବିଷୟରେ ସେ କିଛି କଥା କହିଲେ ଏବଂ ତାଙ୍କର ବ୍ୟକ୍ତିଗତ ଅନୁଭୂତି ମାଆଙ୍କୁ ସେ ଭଲ ପାଆନ୍ତି ଏବଂ ଏବେ ଶତାଧିକ ସଭ୍ୟ ଇଏ ପରିଚାଳନା କମିଟିରେ ସଭ୍ୟଭୁକ୍ତ ହେଲେଣି ଏବଂ 16 ଜଣ ପରିଚାଳନା କମିଟିର ସଭ୍ୟ ଅଛନ୍ତି ଧନ୍ୟବାଦ ବନ୍ଧୁ ଧନ୍ୟବାଦ ଆପଣଙ୍କର ଏ ଉଦ୍ୟମ ଏବଂ ମାଆଙ୍କର ଜଣେ ପରମ ଭକ୍ତ ହିସାବରେ ଆପଣଙ୍କୁ ଅଶେଷ ଧନ୍ୟବାଦ ଏବଂ ଆପଣଙ୍କର ରୂପାଥାଳେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏ କ୍ଷେତ୍ରର ବିକାଶ ପାଇଁ ଆପଣଙ୍କର ସେହିଭଳି ଉଦ୍ୟମ ଜାରି ରହୁ ଧନ୍ୟବାଦ ଥ୍ୟାଙ୍କ ୟୁ